ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ପତ୍ରିପାଳ ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଶୈବକ୍ଷେତ୍ର ବାବା ଭୀମେଶ୍ୱର ମହାଦେବଙ୍କ ପୀଠର ପାଦଦେଶରେ ପ୍ରତିଷ୍ଠିତ ଭୀମେଶ୍ୱର ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉଦ୍ଘାଟକ ଭାବେ ସମ୍ବାଦ ବାଲେଶ୍ୱର ସଂସ୍କରଣ ମୁଖ୍ୟ ଚିତ୍ତରଞ୍ଜନ ଚିରଞ୍ଜିତ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇଥିଲେ। ଉଦ୍ଘାଟକ ଶ୍ରୀ ଚିରଞ୍ଜିତ ନିଜର ବକ୍ତବ୍ୟରେ କହିଥିଲେ, ସ୍ୱପ୍ନ ଦେଖିଲେ ସଫଳ ହେବାର ପ୍ରେରଣା ମିଳେ, ମାତ୍ର ସଫଳ ହେବାକୁ ହେଲେ ଶୃଙ୍ଖଳିତ ହେବାକୁ ପଡ଼ିବ। ଚେତନାର ଜାଗରଣ ଦ୍ୱାରା ଜଣେ ନିଶ୍ଚିତ ଭାବରେ ଉଚ୍ଚ ସପନରେ ପହଞ୍ଚି ପାରିବ। ମୁଖ୍ୟ ଅତିଥି ଶ୍ରୀ ନାୟକ ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକ ସଫଳ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକଶିତ କରିବାରେ ଶିକ୍ଷାନୁଷ୍ଠାନର ଭୂମିକା ରହିଥାଏ। ଯଦି ଛାତ୍ରଛାତ୍ରୀ ନିଜ ଶିକ୍ଷାନୁଷ୍ଠାନକୁ ଭଲ ପାଇବେ ତେବେ ନିଜ ଜୀବନରେ ସଫଳତାର ଶୀର୍ଷକୁ ପହଞ୍ଚି ପାରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ସାହିତ୍ୟିକ ଡକ୍ଟର ଭାଗବତ ପ୍ରସାଦ ଦାସ ଅତୀତର ସ୍ମୃତିଚାରଣ କରିବା ସହ ଛାତ୍ରଛାତ୍ରୀ ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ସମ୍ପାଦକ ତଥା ବଲାଙ୍ଗୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂହ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବରେଣ୍ୟ ଅତିଥି ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଉତ୍ସବ କମିଟିର ଉପସଭାପତି ତଥା ବିଶିଷ୍ଟ ସମାଜସେବୀ ବସନ୍ତ ପ୍ରଧାନ, ପୁରାତନ ଛାତ୍ର ତଥା ପ୍ରମେୟର ସହସମ୍ପାଦକ ଦୁର୍ଗାମାଧବ ରଥ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ପୁରାତନ ଛାତ୍ର ତଥା ଆଲୁମିନି କମିଟି ଉପସଭାପତି ବିନୋଦ ଦାସ ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସାଂସ୍କୃତିକ ସମ୍ପାଦକ ରାଧାରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କୀର୍ତ୍ତିରଞ୍ଜନ ଦ୍ୱିବେଦୀ ଓ ଚିନ୍ମୟ ରଥ ବେଦପାଠ, ସତ୍ୟରଥ ରତିକାନ୍ତ ବେହେରା, ଶିକ୍ଷକ ସମନାଥ ମହାକୁଡ଼ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଇଠିକାର ଆରାଧ୍ୟ ଦେବତା ବାବା ଭୀମେଶ୍ୱରଙ୍କ ନିକଟରେ ନିଜର ପ୍ରଣାମ ଜଣାଉଛି, ଭକ୍ତିଭୂତ ପ୍ରଣାମ ଜଣାଉଛି। ମୁଁ ଭାବେ ଆଜିକା ଦିନ, ଆଜିର ଏଇ ଦିନ ଏବଂ ସ୍କୁଲ ଯେଉଁଦିନ ପ୍ରତିଷ୍ଠା ହେଲା, ଯେଉଁ ଦିନ ପ୍ରତିଷ୍ଠା ଦିବସ, ତା ଅର୍ଥ 50 ବର୍ଷ ତଳର ସେଇ ଦିନ ଭିତରେ କେତେ ଫରକ। କେଉଁ ଗୃହରେ ପଢ଼ୁଥିଲି, କେଉଁଠି ବସୁଥିଲି, କେଉଁଠି ଖେଳୁଥିଲି, ଦେଖିବା ପାଇଁ ମନ ଭିତରେ ଉତ୍କଣ୍ଠା ଆଗ୍ରହ ଭରିଯାଏ। ମୁଁ ଆଶା କରୁଛି ଆଜି ମଧ୍ୟ ଯେଉଁ ପୁରାତନ ଛାତ୍ରଛାତ୍ରୀ ଏ ବିଦ୍ୟାଳୟକୁ ଆସିଥିବେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦାନ କରିବା ପାଇଁ, ତାଙ୍କ ଭିତରେ ସେ ଆବେଗ ଥିବ। ତାକୁ ପାଥେୟ କରି ଆମର ପୂର୍ବ ବକ୍ତାମାନେ ଅନେକ ବିଷୟ କହିଯାଇଥିବେ, ମୁଁ ସେ ବିନ୍ଦୁ ଉପରକୁ ଯିବେ ନାହିଁ। ମୁଁ ଏତିକି କହିବି ଯେ ପିଲାମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଛ, ସେ ସ୍କୁଲକୁ ଭଲ ପାଅ, ସେ ଶିକ୍ଷକ ଶିକ୍ଷୟତ୍ରୀ ଭଲ ପାଅ, ସେ ବାତାବରଣକୁ ଭଲ ପାଅ। ଯଦି ତୁମମାନଙ୍କ ନଜରରେ ଭାବୁଥିବ କେଉଁଠି ତ୍ରୁଟି ବିଚ୍ୟୁତି ଅଛି, ତୁମ ସକ୍ଷମ ମତ ତାକୁ ସୁଧାରିବାକୁ ଚେଷ୍ଟା କର। दास गवर्नमेंट हाई स्कूल नूआपाड़ी, गवर्नमेंट हाई स्कूल बरपदा सेकेंड प्रतिष्ठा करथिले। तांकर दृष्टिभंगी अलगा थिला जे शिक्षा केवल गोटे पाठपढ़ा नुहे, गोटे जातीय चेतनार जागृत कराइबारे एवं